ଏ ଡରୁଛି ଦାଦା ଆ ପଳେଇ ଆଣ ଦେବେ ଡର ଲାଗୁଛି ତାରେ ଓହ୍ଲେଇ ଓହ୍ଲେଇ ରେ ସେ ଡରୁଛି ଜୟ ମା ଶାରଳା ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ମୁଁ ଆଜି ହଠାତ୍ ଆମର ପ୍ରୋଗ୍ରାମ୍ ହେଲା କି ମୁଁ ମଳାସୁରଙ୍କ ଘରକୁ ଯିବି ତାଙ୍କ ଘର ହେଉଛି ଜଗତସିଂହପୁର ନବାପାଟଣା ସେଠିକି ଯିବୁ ଲକ୍ଷ୍ମୀମେଢ଼ ହେଉଛି ଆଉ ବୁଲିବୁ ବାସ୍ ମୁଁ ଆଜି ଯିବି ଆଉ ବୁଲାବୁଲି କରି ପୁଣି ଆଜି ଏଠିକି ପଳେଇ ଆସିବି ତ ଗଲେ ପୁଣି ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ କରିବି ଆମ ପୋଖରୀ ଚାଲିଛି କିଛି ମଟର ମଟର ଚାଲିଛି ପାଣି ହେଇଯାଉଛି ମଟର ମମି ଆସ ସର୍ବୈ ସର୍ବ
Thank you.
ايوه
ଡରୁଛି ଶ୍ରଦ୍ଧା ପଳେଇ ଆଣିଲେ ଡର ଲାଗୁଛି ତାହେଲେ ଓହ୍ଲେଇ ଓହ୍ଲେଇ ଦେ ଡରୁଛି ଆଜିର ଭିଡ଼ିଓକୁ ଏଇଠି ରଖୁଛି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଜୟ ମା ଶାରଳା।